ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ମଣିଷ ଦୁଃଖୀ ହୁଏ କାହିଁକି, କାହିଁକି ସେ ଅନ୍ୟ ବାଟରେ ଚାଲିଯାଏ ଏବଂ ତାକୁ ସବୁବେଳେ କାହିଁକି ଦୁଃଖ ଭୋଗିବାକୁ ପଡ଼େ ଏବଂ ପ୍ରଭୁଙ୍କ ଶରଣରେ ଚାଲ ରହିବା। ନିଜକୁ ଅନ୍ୟମାନଙ୍କ ପାଖରେ ଦେଖିବା, ନିଜର ବାସ୍ତବିକ ସ୍ୱରୂପକୁ ନ ଦେଖି ଅନ୍ୟମାନଙ୍କ ଚକ୍ଷୁରେ ନିଜର ନିରୀକ୍ଷଣ କରିବାର ସ୍ୱଭାବ ହେଉଛି ଆମର ସମସ୍ତ ଦୁଃଖର କାରଣ। ଅନ୍ୟମାନଙ୍କ ଦୃଷ୍ଟିରେ ନିଜକୁ ଖୁବ୍ ଭଲ ବୋଲି ଭାବିବା, ଆଶା କରିବା ଆମର ସାମାଜିକ ଦୋଷ ଅଟେ। ମନୁଷ୍ୟ ଦୁଃଖୀ କାହିଁକି? କାରଣ ଅଜ୍ଞାନତା ବଶତଃ ସେ ନିଜର ସତ୍ୟ ସ୍ୱରୂପକୁ ଭୁଲି ଯାଇଛି ଏବଂ ଅନ୍ୟମାନେ ଯେମିତି କହୁଛନ୍ତି, ସେ ନିଜକୁ ସେପରି ଧରି ନେଇଛି। ଏହି ଦୁଃଖ ସେ ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ରହିବ ସେ ଆତ୍ମ ସାକ୍ଷାତକାର ନ କରିଛି। ଶାରୀରିକ, ମାନସିକ, ନୈତିକ ଏବଂ ଆଧ୍ୟାତ୍ମିକ ପୀଡ଼ା ବେଦାନ୍ତର ଅନୁଭବ ଦ୍ୱାରା ତୁରନ୍ତ ଦୂର ହୋଇଥାଏ। ଆଧ୍ୟାତ୍ମିକ ମହାପୁରୁଷଙ୍କ ସାନ୍ନିଧ୍ୟରେ ବେଦାନ୍ତର ଅନୁଭୂତ ଅତି ସହଜରେ ହୋଇଥାଏ। ନିଜ ଭିତରେ ଥିବା ପରମେଶ୍ୱରଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରୟାସ କର। ଜନତା ଏବଂ ବହୁମତିମାନଙ୍କୁ ତୁମେ କୌଣସି ପ୍ରକାର ସନ୍ତୁଷ୍ଟ କରିପାରିବ ନାହିଁ। ଯେବେ ତୁମର ଆତ୍ମଦେବତା ପ୍ରସନ୍ନ ହେବେ, ସେବେ ଜନତା ତୁମ ଉପରେ ସନ୍ତୁଷ୍ଟ ହେବେ। ଯଦି ତୁମେ ନିଜ ସ୍ୱରୂପର ପ୍ରେମୀ ହୋଇଯିବ, ତେବେ ତୁମ ଜୀବିକା ନିର୍ବାହ ଚିନ୍ତା, ପରିବାରର ଚିନ୍ତା ଏବଂ ଶତ୍ରୁମାନଙ୍କର ଭୟ, ଏ ସମସ୍ତ ଦୂର ହୋଇଯିବ। ଏପରି କୌଣସି ତତ୍ତ୍ୱଜ୍ଞାନୀ ମହାପୁରୁଷଙ୍କ ଶରଣରେ ଆସନ୍ତୁ, ଯାହାଙ୍କର ବ୍ରହ୍ମଜ୍ଞାନ ଉଛୁଳି ପଡ଼ୁଛି। ତାଙ୍କର ଦୃଷ୍ଟିପାତ ହେବା ମାତ୍ରେ ଆପଣଙ୍କ ଭିତରେ ବ୍ରହ୍ମାନନ୍ଦ ସ୍ରୋତ ଆରମ୍ଭ ହୋଇଯିବ। ଯେପରି ଏକ୍ସରେ ମେସିନ୍ର କିରଣ ବସ୍ତ୍ର, ଚମଡ଼ା, ମାଂସକୁ ଅତିକ୍ରମ କରି ହାଡ଼ର ଫଟୋ ଉଠାଇଥାଏ, ସେହିପରି ଜ୍ଞାନୀଙ୍କର ଦୃଷ୍ଟି ଆପଣଙ୍କର ଚିତ୍ତରେ ଥିବା ଦେହାଂଶର ପରଦାକୁ ଅତିକ୍ରମ କରି ଆପଣଙ୍କ ମଧ୍ୟରେ ଥିବା ଈଶ୍ୱରଙ୍କୁ ଲକ୍ଷ୍ୟ କରିଥାଏ। ଆପଣ ମଧ୍ୟ ନିଜ ଭିତରେ ଈଶ୍ୱରଙ୍କୁ ଦେଖିପାରିବେ। ତେଣୁ ଆପଣଙ୍କ ଚିତ୍ତ ଉପରେ ମହାପୁରୁଷଙ୍କ ଦୃଷ୍ଟି ପଡ଼ିବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ମୁଁ ସବୁବେଳେ ଆମ ଜୀବନରେ କେମିତି ଭଲ ମନ୍ଦ ଜାଣି ଶିକ୍ଷା ଲାଭ କରିବା, ସେ ବିଷୟରେ ମୁଁ ସବୁବେଳେ ଭିଡ଼ିଓଟି ବନେଇବି ଏବଂ ଚେଷ୍ଟା କରିବି। ମାୟା ମୋହରେ ପଡ଼ି ବନ୍ଧନରେ ବାନ୍ଧି ଛନ୍ଦି ହୋଇଯାଅ ନାହିଁ। ନିଜକୁ ବନ୍ଧନରୁ ମୁକ୍ତ କର। ମଣିଷ ଜନ୍ମରେ ହଜାର ହଜାର ବର୍ଷର କାମକୁ ଏଇ ଜନ୍ମରେ ତାକୁ ପୂର୍ଣ୍ଣ କରି ଯୁଗ ସହ ଯୁଗ ଗତିରେ ଆଗେଇ ଚାଲିବାକୁ ପଡ଼ିବ। ସଂସାରର ତୁମ ବିରୁଦ୍ଧରେ ଏକାଠି ହେଲେ ହେଁ ତୁମେ ସ୍ଥିର ହୁଅ, ତାହେଲେ ତୁମକୁ କେହି ହରାଇବେ ନାହିଁ। ଧନ୍ୟବାଦ।